ବର୍ଷା ଋତୁ ପହଞ୍ଚିଲା, ହେଲେ ମିଳିପାରିଲା ନାହିଁ ଧାନ ବିକ୍ରିର ଅର୍ଥ। ଚଳିତ ବର୍ଷା ଋତୁରେ କିପରି ଚାଷ କରିବେ, ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲାରେ ଚାଷୀମାନେ ଗତ ଖରିଫ ଋତୁରେ ଚାଷ କରୁଥିଲେ। ଚାଷ ମଧ୍ୟ ଭଲ ହେଲା। ଆସିଥିବା ଟୋକନ ମୁତାବକ ଧାନ ସରକାରଙ୍କୁ ବିକ୍ରି କରାଗଲା। ଦିଆଯାଇଥିବା ଧାନର ମୂଲ୍ୟ କେନ୍ଦୁଝରର ଶହ ଶହ ଚାଷୀମାନେ 3 ମାସ ପରେ ମଧ୍ୟ ପାଇନାହାନ୍ତି। ଅନ୍ୟ ପକ୍ଷରେ ବର୍ତ୍ତମାନ ମୌସୁମୀ ବାୟୁ କେରଳ ପହଞ୍ଚି ସାରିଥିବା ବେଳେ ଚାଷୀଙ୍କ ମନରେ ଆନନ୍ଦ ଆସିଛି। କାରଣ କଥାରେ ଅଛି, ଚାଷ ତରତର ବଣିଜ ମଠ। ହେଲେ ଚାଷୀଙ୍କ ହାତରେ ଅର୍ଥ ନାହିଁ। ଦୟାନିଧି ମହାନ୍ତ। ଆଚ୍ଛା, କ'ଣ ହେଇଛି? କୁଆଡ଼େ ଆସିଛନ୍ତି? ଅସୁବିଧା କ'ଣ ହେଇଛି? ଅସୁବିଧା ଆଜ୍ଞା, ଆମେ ଧାନ ଦେଇଥିଲୁ। ଆମେ ତ ଚାଷୀମାନେ ଯେଉଁ ଲ୍ୟାମ୍ପରେ ଧାନ ଦେଇଥିଲୁ, ତ ଧାନ ପଇସା କାହିଁ କ'ଣ କ'ଣ ହେବ କି ଏମିତି ହେବ? ସେ କହିଲେ ଆଜି ଆସନ୍ତୁ, କାଲି ଆସନ୍ତୁ। ଠକି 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 ରଖିଲେ। ଏତିକି ଦିନ ହେଲା। ଲାଷ୍ଟ ଆମେ କ'ଣ କରିବୁ? ଚାଷ ପାଇଁ ଆମର ପଇସା ଦରକାର। ନ ମିଳିବାରୁ ଆମେ ବାଧ୍ୟ ହେଇକି କଲେକ୍ଟର ପାଖକୁ ଆସିଛୁ ଯେ କ'ଣ କରାଯିବ, ତାର ସଜେସନ୍ ସେ ନିଜେ ଦେବେ। ନହେଲେ ଚାଷ ଏ ବର୍ଷ ସେମିତି ରହିବ, ଜମି ପଡ଼ିଆ ରହିବ। ଆଚ୍ଛା, ଧାନ ଚାଷ କରିଥିଲେ, ଭାବିଥିଲେ ଯେ ଚାଷ କରିକି ଦୁଇ ପଇସା ଲାଭ ମିଳିଲେ ଯେ ପୁଣି ଖରିଫରେ ଭଲ ଚାଷ ହଁ, କରିବେ। ତ ସେଇଟା ତ ସମସ୍ତେ ଭାବୁଛନ୍ତି ଆଜ୍ଞା। ତ ଆମେ ବି ଭାବିଥିଲୁ ଯେ ଦୁଇ ପଇସା ପାଇଲେ ଆମ ଛୁଆ ପିଲା ପୋଷିବୁ, ତାପରେ କିଛି ପଇସା ସଞ୍ଚୟ କରିବୁ ଆଗରେ ଛୁଆ ପିଲାଙ୍କର ଭବିଷ୍ୟତ ପାଇଁ। କିନ୍ତୁ ସେ ଛୁଆ ପିଲାଙ୍କର ଭବିଷ୍ୟତ ତ ଗଲା। ଚାଷଙ୍କୁ ସେ ପଇସା ତ ମିଳିବନି। ଚାଷ କେମିତି ଖାଇବେ, କ'ଣ କରିବେ? ବର୍ତ୍ତମାନ ମନସୁନ୍ ଆସିଗଲାଣି, ମୌସୁମୀ ବାୟୁ ଆସିଲାଣି। ଚାଷ କେତେ ଆଗେଇଛି ଆଉ କେମିତି ଆଗକୁ ନେବେ ପୁଣି? ଚାଷ କେମିତି ଆଜ୍ଞା? ଯେ ହଳ ବଳଦରେ ଚଷି ଦେଇଛୁ, ପଇସା ନାହିଁ, ଧାନ ଆଣି ନାହିଁ, ବିହନ ନାହିଁ, ସାର ଆସିବ କେଉଁଠୁ? ଚାଷ ହୋଇଥିବା ବିଲରେ କିପରି ସାର ଔଷଧ ସିଞ୍ଚନ କରିବେ, ତାକୁ ନେଇ ଚିନ୍ତାରେ। ଏପରି ସ୍ଥିତିରେ ହଳ କରାଯାଇଥିବା ବିଲକୁ ଚାହିଁ ଚାହିଁ ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ମାସ ହେଲା ଆମେ ଧାନ ଟୋକନରେ ଦେଇଛୁ, ଅଥଚ ଏବେ ସୁଦ୍ଧା ବି ଆମର ପଇସା ପତ୍ର ପାଇନାହିଁ। ଆସିଲା ଲ୍ୟାମ୍ପକୁ ଆସିଲା ବେଳକୁ କୁହନ୍ତି ଆଜି ଆଜି ସ୍କାନ୍ ହେବ, କାଲି ସ୍କାନ୍ ହେବ, କିନ୍ତୁ ଏବେ ସୁଦ୍ଧା ଇଏ ପଇସା ଆମକୁ ମିଳିନାହିଁ। ଏମାନଙ୍କର କହିବା କଥା, ଧାନ ଦର 1815 ଟଙ୍କା ଥିବାବେଳେ ମିଲ୍ରୁ ଯାଇ 1200ରୁ 1500 ଟଙ୍କା ହିସାବରେ ନେଇଯିବା ପାଇଁ। ଏଣୁ ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ହେଲେ ଦୀର୍ଘ ସମୟ ଜଗିବା ପରେ ମଧ୍ୟ ନିରାଶ ହୋଇ ଫେରିବାକୁ ପଡ଼ିଛି। ହେଲେ ଏ ବିଷୟରେ ଜିଲ୍ଲାର କୌଣସି ଅଧିକାରୀ କିଛି କହିବାକୁ ନାରାଜ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।